ଇଏ ହେଉଛନ୍ତି ମୋ ଶାଶୁ। ଶୀତ ଦିନ ବଡ଼ି ପରା ହୁଏ, ହେଲେ ଶୀତ ଦିନ ଯାଇ, ଖରା ଦିନ ଯାଇ, ବର୍ଷା ଦିନ ହେଲାଣି, ହେଲେ ଆଙ୍କର ବଡ଼ି ପରା ସରିନି। ଏପଟରେ ସାନ ମା ଆଉ ଦେଇ ବସିକି ବଢ଼ି ପାରୁଛନ୍ତି। ଆଜି ଯେମିତି ପାଗଟା ହେଇଛି, ଗୁଳୁଗୁଳୁ ହେଉଛି ଭାରି, ନା ଖରା ଅଛି ନା ବର୍ଷା ଅଛି, ବଢ଼ି ସବୁ ସର୍ବନାଶ ହେଇଯିବ। ଏପଟେ ଛୁଆ ପିଲାଙ୍କୁ ନେଇକି ମୁଁ ଚାଲି ଖାଇବାକୁ ଦେବା ପାଇଁ। ତାପରେ ମୁଁ ବସିକି ଖାଇ ଦେଇଥିଲି। ଖାଇ ପିଇ ସାରିଲା ପରେ ମୁଁ ଚାଲି ମୋ ଡ୍ୟୁଟିରେ, ମାନେ ରୋଷେଇ କାମରେ। ରୋଷେଇରେ ଆଜି ଯେହେତୁ ଆଇଁଷ ବାରିଟା ଅଛି, ଦୁଇ ପ୍ରକାର ମାଛ ଆସିଛି। ଚିଙ୍ଗୁଡ଼ି ମାଛକୁ ଏଇଟା କି ମାଛ ମୁଁ ଆର ନାଁ ଜାଣିନି। ଏପଟେ ମାଛ ଭଜାଭୁଜି କରିବା ଭିତରେ ଦେଇ ମୋତେ ପରିବା କାଟି ଦେଇଥିଲେ। ପରିବା କ'ଣ ନା ପୋଇ ଆଳୁ ଚିଙ୍ଗୁଡ଼ି ମାଛ ତରକାରୀ ହେବ। ମୋତେ ପୋଇ ଆଳୁ କାଟି ଦେଇଥିଲେ। ତାପରେ ମୋର ମାଛ ଭଜାଭୁଜି ସରିବା ଭିତରେ ମୋତେ ଝିଅ ଆଣିକି ଦେଇ ଦେଇଥିଲା ଥଣ୍ଡା। ମାନେ ଭାରି ଜୋରେ ଗରମ ହେଉଥିଲା, ମୁଁ ଟିକେ ଥଣ୍ଡା ପିଇ ଦେଇଥିଲି। ତାପରେ ଭାଇ ଆଣିଥିଲେ ଗୋଟେ ସାଦା ପାନ, ଦେଇ ଖାଇଥିଲେ, ମୋତେ ବି ଆଣି ଖଣ୍ଡେ ଦେଇଥିଲେ। ତା ଭିତରେ ମୁଁ ସାଦା ପାନ ଟିକେ ଖାଇଥିଲି। ଏଇ ପାନ ଥଣ୍ଡା ଖାଇବା ଭିତରେ ମୋର ବି ରୋଷେଇ ସରିଯାଇଥିଲା। ଏପଟେ ମାଛ ଝାଲ କରିଥିଲି, ତା ସହିତ ପୋଇ ଆଳୁ ଚିଙ୍ଗୁଡ଼ି ମାଛ ତରକାରୀ। ଦୁଇଟା ଯାକ ତରକାରୀ ସରିଯାଇଥିଲା। ଭାତ ବି ହେଇଯାଇଥିଲା, ଆଗରୁ ବସାଇଥିଲେ ସମସ୍ତେ ଖାଇବା ପାଇଁ। ସମସ୍ତେ ଖାଇସାରିଲା ପରେ ଆମେ ଦୁଇ ଜଣ ବସାଇଥିଲୁ ଖାଇବା ପାଇଁ। ସମସ୍ତଙ୍କ ପାଇଁ ମାଛ ଝାଲ କରିଥିଲୁ, ଆମେ ଦୁଇ ଜଣ ରଖିଦେଇଥିଲୁ ଭଜା ମାଛ। ସେଥିରେ ପିଆଜ, ଲେମ୍ବୁ, କଞ୍ଚା ଲଙ୍କା ଦଳିକି ଖାଇ ଦେଇଥିଲୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।